କବିତା ଶୀର୍ଷକ ସତ୍ୟ ଜୀବନର। କି ପ୍ରୟୋଜନ ମୋର ରଜନୀଗନ୍ଧା ସୁବାସେ ନା ଗୋଲାପର ପ୍ରେମ ପାଖୁଡ଼ାରେ। କି ପ୍ରୟୋଜନ ମୋର ରଜନୀଗନ୍ଧା ସୁବାସେ ନା ଗୋଲାପର ପ୍ରେମ ପାଖୁଡ଼ାରେ। ହଜାଇ ଦେଇଛି ମୁଁ ନିଜକୁ ଆଜି ଏକ ନିର୍ଜନ ନିରାଳା ରାଇଜେ। ହଜାଇ ଦେଇଛି ମୁଁ ନିଜକୁ ଆଜି ଏକ ନିର୍ଜନ ନିରାଳା ରାଇଜେ। ବୁଝିଛି ମୁଁ ସତ୍ୟ ଜୀବନର ଗୀତ ଠିକ୍ ଅଟେ ସେହି ବାଲିଘର ପରି। ବୁଝିଛି ମୁଁ ସତ୍ୟ ଜୀବନର ଗୀତ ଠିକ୍ ଅଟେ ସେହି ବାଲିଘର ପରି। ଏଇ ତ ଅଛି ଏଇ ତ ନାହିଁ ସବୁ ମୃଗତୃଷ୍ଣା ପରା ଏଠି। ଏଇ ତ ଅଛି ଏଇ ତ ନାହିଁ ସବୁ ପୁରା ମୃଗତୃଷ୍ଣା ପରା ଏଠି। ଭୁଲି ମୁଁ ସାରିଛି ପ୍ରେମର ମେଘମଲ୍ଲାର। ଭୁଲି ମୁଁ ସାରିଛି ପ୍ରେମର ମେଘମଲ୍ଲାର ଜୀବନର ଘୁରି ଲଗାନେ ଆସି। ଲୋଡ଼ା ନାହିଁ ଏବେ ହାର ଜିତ୍ ମୋର। ଲୋଡ଼ା ନାହିଁ ଏବେ ହାର ଜିତ୍ ମୋର। ପାଲଟିଛି ମୁଁ ମୁକ୍ତ ଆକାଶର ପକ୍ଷୀ। ଲୋଡ଼ା ନାହିଁ ଏବେ ହାର ଜିତ୍ ମୋର। ପାଲଟିଛି ମୁଁ ମୁକ୍ତ ଆକାଶର ପକ୍ଷୀ। ସତ୍ୟ ଜୀବନର।